ଗୋଟେ ପିଉଥିଲି। ଦେଖ। ରାଧେ ରାଧେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଇଗ୍ନୋର କରିବେ ମାଇ ଭଏସ୍କୁ, କାହିଁକି ନା ମୁଁ ଏଠି ଥଣ୍ଡା ଟିକେ ହେଇଯାଇଛି। ଏଇଟା ବହୁତ ଦିନର ପୁରୁଣା ଭିଡ଼ିଓ, ଯେଉଁଟାକି ଡ୍ରାଫ୍ଟ ଥିଲା। ରାମନବମୀ ଯେମିତିକି ମୁଁ ଭଦ୍ରକ ଯାଇଥିଲି, ସେ ଇଭିନିଂ ଟାଇମ୍ର ଭିଡ଼ିଓ। ମୁଭି ଦେଖି ଆସିଲା ପରେ କିଛିଟା କ୍ୟାପଚର୍ କରିଥିଲି ଫୋନ୍ରେ, ଯେଉଁଟାକି ମୁଁ ସନ୍ଧ୍ୟାବେଳେ ଟିକେ ଲସି ପିଇଥିଲି। ଭଦ୍ରକ ଯିବି, ଲସି ପିଇବି, ସେଇଟା ହେଇପାରିବ? ଖରା ଦିନ ଆଜ୍ଞା, ଯେ ସନ୍ଧ୍ୟାବେଳେ ହଉ କିମ୍ବା ଖରା ଟାଇମ୍ରେ ହଉ, ଲସି ତ ପିଇବା ସିଓର ହିଁ ସିଓର, କାହିଁକିନା ପେଟ ଥଣ୍ଡା ହିଁ ରହିବ ଆଉ ମନ ବି ବହୁତ ଖୁସି ଲାଗିବ। ଆଉ ସେଠି ଯାଇକି ମୁଁ ମୋମୋସ୍ ଖାଇବିନି, ଏଇଟା କ'ଣ ହେଇପାରିବ? ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କୁରକୁରି ମୋମୋସ୍ ଟ୍ରାଏ କରିଥିଲି, ଯେଉଁଟାକି ମୁଁ ଷ୍ଟିମ୍ ବାଲା ଖାଇଥିଲି ଆଉ ଫ୍ରାଏଡ଼୍ ବାଲା ଖାଇଥିଲି, କିନ୍ତୁ କୁରକୁରି ମୋମୋସ୍ କେବେ ଟ୍ରାଏ କରିନଥିଲି। ଆଉ ଖାଇଥିଲି, ମୋତେ ଭଲ ଲାଗିଥିଲା, ଠିକ୍ ଠାକ୍ ଥିଲା। ଆଉ ଏଠି ତାପରେ ପାଖ ଗୋଟେ ସୁନ୍ଦର ଭାବରେ ଗୋଟେ ପାର୍କ ଅଛି। ସେଠି ତ ମୁଁ ଦିନବେଳା କେବେ ଭଦ୍ରକ ଗଲେ ସେଠି ମୁଁ ଆଉ ଥରେ ବୁଲିବାକୁ ଯିବି। ମୁଁ ଠିକ୍ ଭାବରେ ବୁଲି ପାରିନଥିଲି। ଆଉ ଇଭିନିଂ ଟାଇମ୍ଟା ମୁଁ ସେଠି ଯାଇ ଟିକେ ଷ୍ଟାଇଲ୍ ମାରି ଦେଉଥିଲି, ଡଷ୍ଟ ପାଇଁ ଏଠି ମୁହଁରେ ବାନ୍ଧୁଥିଲି ମୁସଲିମ୍ ହେଇକି। ଆଉ ବୁଲିବାଲି ପଳେଇ ଆସିଥିଲି। ଆସିଲା ପରେ ମୁଁ ଗୋଟେ ଯାଇଥିଲି ଏମ୍ ବଜାର, ଆମ ଭଦ୍ରକରେ ସେ ମଲ୍କୁ। ସେ ମଲ୍ରେ ଥିଲା 1 ଗ୍ରାମ ଗୋଲ୍ଡ। କେତେ ସୁନ୍ଦର ସୁନ୍ଦର ଭାବରେ ରିଙ୍ଗସ୍, ଇୟରିଙ୍ଗସ୍ ସବୁ ଥିଲା। ଆଉ ସେଠି ଟିକେ ଦେଖି ଦେଖି ବୁଲିବାଲି ଆସିଲା ପରେ ଆମେ ଦୁଇ ଭଉଣୀ ପହଞ୍ଚି ଯାଇଥିଲୁ ଗାନ୍ଧୀ ପଡ଼ିଆରେ, କାହିଁକିନା ସେଠି ହେଉଥିଲା ଆମର ଫଙ୍କସନ୍, ଯେଉଁଟାକି ରାମନବମୀ ପାଇଁ ଆମର ଛୋଟ ଛୋଟ ପିଲାମାନେ ତାଙ୍କର କଳା ପରିଦର୍ଶନ କରୁଥିଲେ। ନୃତ୍ୟ ପରିବେଷଣ ବହୁତ ସୁନ୍ଦର ଥିଲା। ସେଠି କିଛି ସମୟ ବସିକି ଦେଖି ସାରିଲା ପରେ ଆମେ ସେଠି ଆମଙ୍କର ପ୍ରଭୁ ରାମଜୀଙ୍କ ଦର୍ଶନ କଲୁ। ଆଉ ସେଠି ଯଜ୍ଞ ବି ଆରମ୍ଭ ହେଇନଥିଲା। ସେଠି ଦର୍ଶନ କରିସାରିଲା ପରେ ଆମେ ଦୁଇ ଭଉଣୀ ମେଳାରେ ଟିକେ ଛୋଟ ମୋଟ ଷ୍ଟଲ୍କୁ ଯାଇକି ଏନ୍ଜୟ କରୁଥିଲୁ। ଆଉ ଏଠି ମୁଁ ଦୁଇଟା ଶିଙ୍ଗ ଥିବା ବାହାରି ପଡ଼ିଥିଲି ଛୋଟ ପିଲାଙ୍କର ଖେଳନା ସହିତ। କହୁଥିଲି, ବୁଲି ବୁଲି ଯାଉଛି, ସମସ୍ତଙ୍କୁ ଭୁସିଆ ମାରିବି। ଆଉ ତାପରେ ଆମେ ଦୁଇ ଭଉଣୀ ବାହାରି ପଡ଼ି ବୁଲି ବୁଲି ସାରିକି, ଖାଇ ପିଇ ସାରିକି ପଳେଇ ଆସିଥିଲୁ। ମୁଁ ରହୁଛି, ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଟାଟା। ଯଦି ଯିବା ପୂର୍ବରୁ ଟିକେ ଲାଇକ୍ କରିବାକୁ ଜମା ଭୁଲିବେନି। Bye bye.